ଯେଉଁ ପ୍ରସଙ୍ଗଟି ବର୍ତ୍ତମାନ କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶର ସମସ୍ତ ଜାତୀୟ ଗଣମାଧ୍ୟମରେ ସବୁଠାରୁ ବଡ଼ ଖବର ପାଲଟିଛି, ସେଇଟା ହେଉଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ଘଟିଥିବା ଯେଉଁ ଅଭାବନୀୟ ଘଟଣା, ଯେଉଁ ଘଟଣା ଦେଶର ସମଗ୍ର ହିନ୍ଦୁ ସମାଜକୁ ଆଜି ଚିନ୍ତିତ କରିଛି, ଯେ କେଉଁଭଳି ଭାବରେ ଗୋମାଂସ ଖାଇଥିବା ଜଣେ ଭଦ୍ର ମହିଳାଙ୍କୁ ସରକାରୀ ପ୍ରୋତ୍ସାହନରେ ଶ୍ରୀମନ୍ଦିର ଭିତରେ ପଶାଇ ଦିଆଗଲା ଏବଂ କିଛି ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଅଶୁଦ୍ଧି କରାଗଲା, ତାର ଉପରେ ଗତକାଲି ମଧ୍ୟ ଆମ ଦଳର ଯିଏ ସାଧାରଣ ସମ୍ପାଦକ ଡକ୍ଟର ଯତୀନ ମହାନ୍ତି କିଛି ପ୍ରସଙ୍ଗ ଆପଣମାନଙ୍କ ସମ୍ମୁଖରେ ରଖିଥିଲେ। ବଡ଼ ଦୁଃଖ ଆଉ ଚିନ୍ତାର ସହିତ ଏକଥା କହିବାକୁ ପଡ଼ୁଛି, ତାର ପ୍ରତିକ୍ରିୟାରେ ବିଜୁ ଜନତା ଦଳ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବା ଶ୍ରୀମନ୍ଦିର ପ୍ରଶାସକ ତରଫରୁ ଯେଉଁ ପ୍ରତିକ୍ରିୟା ଆସିଲା, ସେଥିରୁ ବୁଝାପଡ଼ିଲା ଯେ ଏମାନେ ମହାପ୍ରଭୁ ଜଗନ୍ନାଥଙ୍କ ନେଇ ବେଶୀ ଚିନ୍ତିତ ନୁହନ୍ତି। ଏମାନେ ଜଣେ ଅଫିସରରୁ ରାଜନେତା ପାଲଟିଥିବା ଜଣେ ଅଣ ଓଡ଼ିଆ ବ୍ୟକ୍ତିଙ୍କ ବ୍ୟକ୍ତିଗତ ସ୍ୱାର୍ଥ ସାଧନରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଶାସକ ବିଜୁ ଜନତା ଦଳ ଲାଗିଛି। କାଲି ଶାସକ ଦଳ ତରଫରୁ ପ୍ରଶ୍ନ କରାଯାଇଥିଲା ଯେ କ'ଣ ପ୍ରମାଣ ଅଛି ଦିଅନ୍ତୁ, ଏବଂ ମୁଖ୍ୟ ପ୍ରସଙ୍ଗରୁ ନଜର ଆଡ଼ାଇବା ପାଇଁ ମଧ୍ୟ ମୁଖ୍ୟ ପ୍ରଶାସକ ବା ଶ୍ରୀମନ୍ଦିର ପ୍ରଶାସନ ଏକ ଫନ୍ଦି ଫିକର କାଢ଼ିଥିଲା। ମୂଳ ପ୍ରସଙ୍ଗ ହେଉଛି ଯେ କାମିଆ ଜାନୀ, ଯିଏ ଜଣେ ବ୍ଲଗର, ସେ ଗୋମାଂସ ଖାଇଥିଲେ। ସବୁ କଥା ଜାଣି କେଉଁ ପରିସ୍ଥିତିରେ ତାଙ୍କୁ ଶ୍ରୀମନ୍ଦିର ଭଳି ପବିତ୍ର ଜାଗା, 4.5 କୋଟି ଓଡ଼ିଆଙ୍କ ଆସ୍ଥାର ପ୍ରାଣ କେନ୍ଦ୍ର, ସେଭଳି ପବିତ୍ର ସ୍ଥଳରେ ତାଙ୍କୁ ପଶିବା ପାଇଁ ଅନୁମତି ଦିଆଗଲା? କେବଳ ସେତିକି ନୁହେଁ, କେଉଁଭଳି ଭାବରେ ମହାପ୍ରସାଦ ଭଳି ପବିତ୍ର, ଯେଉଁଟା ସାରା ଓଡ଼ିଶାର ମହାପ୍ରସାଦକୁ ସବୁଠୁ ପବିତ୍ର ବୋଲି ମାନନ୍ତି, ତାକୁ ମଧ୍ୟ ସେବନ କରିବାକୁ ଦିଆଗଲା? ଏଇ ଯେଉଁ ମୂଳ ପ୍ରସଙ୍ଗର ଉତ୍ତର ନା ବିଜୁ ଜନତା ଦଳ ଦେଉଛି ନା ଶ୍ରୀମନ୍ଦିର ପ୍ରଶାସନ ଦେଉଛନ୍ତି। ସେମାନେ ଓଲଟି ପ୍ରମାଣ ମାଗୁଛନ୍ତି, ଏବଂ ପ୍ରମାଣ ମାଗୁଥିବା ଲୋକକୁ ଆମେ ଆଜି ପ୍ରମାଣ ଦେଖେଇବୁ ଆପଣଙ୍କ ମାଧ୍ୟମରେ। ମୁଁ ପୁରା ଭିଡ଼ିଓଟି, ଯେଉଁ 2ଟି ଭିଡ଼ିଓ, ଯେଉଁଟା ନିଜେ କାମିଆ ଜାନୀ ମହୋଦୟଙ୍କର ସୋସିଆଲ ମିଡ଼ିଆରେ ମୁଁ ଯେଉଁ ଭିଡ଼ିଓ ଡାଉନଲୋଡ଼ କରିଛି, ସେଇ ଭିଡ଼ିଓ ମୁଁ ବଜେଇବି, ତାପରେ ଆମେ ପ୍ରସଙ୍ଗକୁ ଆସିବୁ। ସେ କହୁଛନ୍ତି ଯେ ରେଷ୍ଟୁରାଣ୍ଟରେ ବିଫ୍ ଥିଲା, ଆଉ ବିଫ୍ ଖାଇକି ମତେ ବହୁତ ମଜା ଆସିଗଲା। କିଏ କହୁଛନ୍ତି? କାମିଆ ଜାନୀ। କାମିଆ ଜାନୀ କିଏ? ଯାହାଙ୍କୁ ଭିକେ ପାଣ୍ଡିଆନ ଆଣିକି ଶ୍ରୀମନ୍ଦିରରେ ବୁଲେଇଥିଲେ, ଏବଂ ସେ କିଭଳି ଭାବରେ ଭିକେ ପାଣ୍ଡିଆନ ତାକୁ ଡାକୁଛନ୍ତି, ଆସ ଶ୍ରୀମନ୍ଦିର ଭିତରକୁ ଯିବା, ଆସ ମହାପ୍ରସାଦ ଖାଇବା, ତାର ମଧ୍ୟ ଭିଡ଼ିଓ ଆପଣ ଦେଖନ୍ତୁ। ସେ କହୁଛନ୍ତି ଆସ ମନ୍ଦିର ଭିତରକୁ ଯିବା, ଆସ ମହାପ୍ରସାଦକୁ ଟେଷ୍ଟ କରିବା। ବନ୍ଧୁଗଣ, ଯିଏ ସାରା ବିଶ୍ୱ ବୁଲି ବୁଲିକିରି ଗୋମାଂସ ଟେଷ୍ଟ କଲେ, କୋଉ ରେଷ୍ଟୁରାଣ୍ଟରେ ଭଲ ଗୋମାଂସ ମିଳୁଛି ତାର ରେକମେଣ୍ଡେସନ କଲେ, ତାଙ୍କୁ ମହାପ୍ରସାଦ ଟେଷ୍ଟ କରିବା ପାଇଁ ଏଭଳି ଯେଉଁ କୁଶ୍ଚିତ ମାନସିକତା, ଏଭଳି ହିନ୍ଦୁ ବିରୋଧୀ ମାନସିକତା, ଏଭଳି ଜଗନ୍ନାଥ ସଂସ୍କୃତି ବିରୋଧୀ ମାନସିକତା ପଛର କାରଣ କ'ଣ? ଏବଂ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ପ୍ରତିକ୍ରିୟା ଆସିଥିଲା, ସେ ପ୍ରତିକ୍ରିୟାରୁ ଅନୁଭବ ହେଉଥିଲା ଯେ ଏମାନେ ଭିକେ ପାଣ୍ଡିଆନଙ୍କର ସପକ୍ଷରେ ଯୁକ୍ତି କରିବା ପାଇଁ ବେଶୀ ଆଗ୍ରହୀ। ଏମାନଙ୍କ ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥ ଗୋଟେ ଛୋଟ ପ୍ରସଙ୍ଗ, ଗୋଟେ ଗଣ୍ୟ ପ୍ରସଙ୍ଗ, ଏମାନଙ୍କ ପାଇଁ ମୁଖ୍ୟ ପ୍ରସଙ୍ଗ ହେଲା ପାଣ୍ଡିଆନଙ୍କୁ ସୁରକ୍ଷା ଦେବା। ତାର ପଛର କାରଣ କ'ଣ? ପଛର କାରଣ ହେଉଛି ଯେ ମନ୍ଦିରର ମୁଖ୍ୟ ପ୍ରଶାସକ ଯିଏ ହେଉଛନ୍ତି ରଞ୍ଜନ କୁମାର ଦାସ, ତାଙ୍କ ନାଁରେ ଭିଜିଲାନ୍ସ ଲେଖିକି ଦେଇଛି ଲୋକାୟୁକ୍ତଙ୍କୁ, ତାଙ୍କୁ ପୁରସ୍କୃତ କରିଛନ୍ତି ପାଣ୍ଡିଆନ ବାବୁ, ଜଣେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ, ସିଏ ବୋଧ ହୁଏ ପାଣ୍ଡିଆନ ବାବୁ ପାଖରେ ତାଙ୍କ ଋଣ ଶୁଣୁଛନ୍ତି। ଏବଂ ଯେଉଁ ବିଜୁ ଜନତା ଦଳ ଯିଏ ପ୍ରମାଣ ମାଗୁଥିଲେ, ଆମେ ତ ପ୍ରମାଣ ଆପଣମାନଙ୍କ ପାଖରେ ଦେଖେଇଲୁ, ତାଙ୍କୁ ମଧ୍ୟ ଆମର ପ୍ରଶ୍ନ ଯେ ବିଜୁ ଜନତା ଦଳର ପାଖରେ ମହାପ୍ରଭୁ ଜଗନ୍ନାଥ ବଡ଼ ନା ଭିକେ ପାଣ୍ଡିଆନ ବଡ଼? ଏବଂ ସିଧାସଳଖ ଭାବରେ ବିଜୁ ଜନତା ଦଳ ଠାରୁ ଆମେ ଏହି ପ୍ରସଙ୍ଗରେ ସିଧାସଳଖ ଉତ୍ତର ଚାହୁଁଛୁ, ହଁ ବା ନାଇଁର ଉତ୍ତର ଦେବେ, ଯେ ଯେଉଁ ଘଟଣା ଘଟିଗଲା ସେଟା ଠିକ୍ ହୋଇଛି କି? ଶ୍ରୀମନ୍ଦିର ଭିତରେ
ଜଣେ ଗୋମାଂସ ଖାଇକି ଯିବା ଏଇଟା ଠିକ୍ ହେଇଛି ନା ଭୁଲ ହେଇଛି? ଯଦି ବିଜୁ ଜନତା ଦଳର ସତ୍ସାହସ ଥାଏ ସେମାନେ ଠିକ୍ ଆଉ ଭୁଲରେ ଉତ୍ତର ଦେବେ। ପ୍ରସଙ୍ଗକୁ ନଜର ଅଡ଼ାଇବା ପାଇଁ ଭିନ୍ନ ପ୍ରସଙ୍ଗକୁ ଯିବାର ଯେଉଁ ପରମ୍ପରା ବିଜୁ ଜନତା ଦଳର ଅଛି ସେଥିରୁ କ୍ଷାନ୍ତ ରହିବେ, କାରଣ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ରାଜନୀତିର ଉପରେ। ସବୁଠୁ ବଡ଼ କଥା ହେଲା ଯେ କେଉଁ ପରିସ୍ଥିତିରେ କାମିଆ ଜାନିଙ୍କୁ ଡକାଯାଇଥିଲା, ଏହା ପଛର ଉଦ୍ଦେଶ୍ୟ କ'ଣ? ବିଜୁ ଜନତା ଦଳର ସୋସିଆଲ ମିଡ଼ିଆରେ କୁହାଯାଉଛି ମହାପ୍ରସାଦର ପ୍ରଚାର ପ୍ରସାର ହେବ। ବନ୍ଧୁଗଣ, ମହାପ୍ରଭୁ ଜଗନ୍ନାଥ ମହାପ୍ରସାଦ, ଏହାର ପ୍ରଚାର ପ୍ରସାର ଆବଶ୍ୟକ ଅଛି? ଏଇଟା ସାରା ଓଡ଼ିଆ ଜାତିର ପରିଚୟ। ୟାର ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ଅଣ ଓଡ଼ିଆ ଅଫିସରମାନଙ୍କର ଯେଉଁ ମାନସିକତା ବାହାରିଛି, ୟା ପଛରେ ଜଗନ୍ନାଥ ବିରୋଧୀ ଷଡ଼ଯନ୍ତ୍ର ଲୁଚି ରହିଛି। ଯେଉଁମାନେ ଦୃଷ୍ଟତା କରୁଛନ୍ତି ଯେ ସେମାନଙ୍କ ପାଇଁ ବୋଧେ ମହାପ୍ରସାଦ ପ୍ରଚାର ହେବ, ସେମାନଙ୍କର ମାନସିକତାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ହିନ୍ଦୁ ଧର୍ମରେ ଗୋମାତା ହେଉଛନ୍ତି ଦେବତା, ଗୋମାତା ଭକ୍ଷଣ ଅର୍ଥ ହିନ୍ଦୁ ବିରୋଧୀ, ହିନ୍ଦୁ ଧର୍ମରୁ ବାଦ ପଡ଼ିବା ସହିତ ସମାନ। ଆମେ କାହାର ବ୍ୟକ୍ତିଗତ ଟିପ୍ପଣୀକୁ ଯିବା ପାଇଁ ଚାହୁଁନାହୁଁ। କିଏ କ'ଣ ଖାଇଲା ନ ଖାଇଲା ତାହା ତାର ବ୍ୟକ୍ତିଗତ ପ୍ରସଙ୍ଗ ହୋଇପାରେ, କିନ୍ତୁ ଆମ ପାଇଁ ପ୍ରସଙ୍ଗ ହେଉଛି ଜଗନ୍ନାଥ ମନ୍ଦିରରେ କେଉଁଭଳି ଭାବରେ ଜଣେ ଗୋମାଂସ ଭକ୍ଷଣ କରିଥିବା ବ୍ୟକ୍ତିଙ୍କୁ ମନ୍ଦିର ଭିତରେ ପୁରାଗଲା। ଏବଂ ବିଜୁ ଜନତା ଦଳ କହୁଛି ଯେ ରାଧା ବଲ୍ଲଭ ମଠରେ ଖାଇଲେ, ବଡ଼ ଆଶ୍ଚର୍ଯ୍ୟ। ରାଧା ବଲ୍ଲଭ ମଠ କ'ଣ କମ୍ ଗାରିମା ହୁଏ କି? ରାଧା ବଲ୍ଲଭ ମଠ କ'ଣ ଆଧ୍ୟାତ୍ମିକର ସ୍ଥଳୀ ନୁହେଁ କି? ନା, ଏଇଟା ଜଗନ୍ନାଥ ମନ୍ଦିରର ସଂସ୍କୃତିର ଅନ୍ତବିଶେଷରେ ଆସୁନାହିଁ। ବିଜୁ ଜନତା ଦଳ ଭାବୁଛି କି ଯେ ରାଧା ବଲ୍ଲଭ ମଠ ତାଙ୍କ ପାର୍ଟି ଅଫିସ, ନା କେଉଁ କ୍ଲବ ଘର, ନା କେଉଁ ରେଷ୍ଟୁରାଣ୍ଟ, ଯେ ଏଠି ଯିଏ ନାହିଁ ଯାହା ତାହା କରିପାରିବ? ଯେଉଁ ଏଭଳି ମାନସିକତା ଅଛି, ଏ ସମ୍ପୂର୍ଣ୍ଣ ଜଗନ୍ନାଥ ସଂସ୍କୃତି ବିରୋଧୀ। ଓଡ଼ିଶାର ମଠ ମନ୍ଦିର ସଂସ୍କୃତି ବିଷୟରେ ଯେଉଁମାନଙ୍କର ଜ୍ଞାନ ନାହିଁ, ଯେଉଁମାନଙ୍କର ତାର ଗାରିମା ବିଷୟରେ ନ ଜାଣନ୍ତି, ସେମାନେ ହିଁ କେବଳ ଏଭଳି ମନ୍ତବ୍ୟ ଦେଇପାରିବେ। ଯେଉଁମାନେ ଭାବୁଛନ୍ତି ଯେ ଭିକେ ପାଣ୍ଡିଆନ ଆଣିକିରି କାମିଆ ଜାନିକୁ ବୁଲେଇବା କିଛି ଭୁଲ ହୋଇନାହିଁ, ସେମାନଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ଆଉ ଥରେ ଚିନ୍ତା କରନ୍ତୁ। ଏବଂ କାମିଆ ଜାନି ଜଣେ ହେଉଛନ୍ତି ପେଡ୍ ବ୍ଲଗର, ସେ ଯୁଆଡ଼େ ଯାଆନ୍ତି ପଇସା ନେଇକି ପ୍ରମୋସନ କରନ୍ତି। ଆପଣ ଦେଖିବେ ରାତି 4 ବେଳେ ପାଣ୍ଡିଆନ ପହଞ୍ଚୁଛନ୍ତି ପୁରୀରେ, କାମିଆ ଜାନି ରାତି 4 ବେଳେ ପହଞ୍ଚୁଛନ୍ତି ପୁରୀରେ। ଇଏ କ'ଣ ସାଧାରଣ କଥା? କେବଳ ସେତିକି ନୁହେଁ, ସେ ପହଞ୍ଚିଲା ବେଳେ ପୁରା ଏଣ୍ଟାୟାର ଟେମ୍ପୁଲ ଆଡମିନିଷ୍ଟ୍ରେସନ ରହୁଛି, ପୁରା ପୋଲିସ ପ୍ରଶାସନ ରହୁଛି, ପୁରା ଶ୍ରୀମନ୍ଦିର କାର୍ଯ୍ୟାଳୟ ପ୍ରଶାସନର ସମସ୍ତ ଅଧିକାରୀଗଣ ରହୁଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ସରକାରୀ ଗସ୍ତ, ଏଇଟା ଗୋଟେ ପବ୍ଲିକ, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ସରକାରୀ ଗସ୍ତ। ଏହା ପଛରେ କାହାର ଷଡ଼ଯନ୍ତ୍ର ଅଛି? କିଏ ନିଷ୍ପତ୍ତି ନେଇଥିଲା? କାମିଆ ଜାନିଙ୍କୁ ସରକାରଙ୍କ ତରଫରୁ କେତେ ଟଙ୍କା ଦିଆଯାଇଛି? ପାଣ୍ଡିଆନ ବାବୁଙ୍କର ପ୍ରମୋସନ ପାଇଁ କେତେ ଟଙ୍କା ଦିଆଯାଇଛି? ଏହାର ମଧ୍ୟ ଖୁଲାସା ହେବା ଦରକାର। ଏବଂ ଆମେ ପୁରା ଭିଡ଼ିଓକୁ ଦେଖିଲୁ, ବଡ଼ ଆଶ୍ଚର୍ଯ୍ୟ, ସେ ଭିଡ଼ିଓରେ ଯିଏ ଏଡ଼ ବଡ଼ ଜଗନ୍ନାଥ ମନ୍ଦିର ତିଆରି କରିଛନ୍ତି ଚୋଡ଼ଗଙ୍ଗଦେବ, ତାଙ୍କର ନାଁ ନାହିଁ। ଅନଙ୍ଗ ଭୀମଦେବ, ଯିଏ ମନ୍ଦିରରେ ଅନେକ କୀର୍ତ୍ତି ଆଉ ଥରେ କଲେ, ତାଙ୍କର ନାଁ ନାହିଁ। ଶଙ୍କରାଚାର୍ଯ୍ୟଙ୍କ ନାଁ ନାହିଁ। ଗଜପତି ମହାରାଜଙ୍କ ନାଁକୁ ଭୁଲ ଭାବରେ ଛୋଟ କରି କରାଯାଇଛି, ପୁରା ନାଁ କୁହାଯାଉ ନାହିଁ ଦିବ୍ୟ ସିଂ ଦେବ ବୋଲି, କେବଳ ଦେବ ବୋଲି କୁହାଯାଉଛି। କିନ୍ତୁ ସେ ଭିଡ଼ିଓରେ ପୁରା ପାଣ୍ଡିଆନଙ୍କ ନାଁ ପ୍ରତି ଶବ୍ଦରେ ପ୍ରତି ଲାଇନରେ ବ୍ୟବହାର କରାଯାଉଛି। ସେ ଯେଉଁ ଭିଡ଼ିଓ ପ୍ରମୋସନ ଭିଡ଼ିଓର ଉଦ୍ଦେଶ୍ୟ କ'ଣ ଥିଲା? ଏକମାତ୍ର ଉଦ୍ଦେଶ୍ୟ ଯେଉଁଟା ଆମକୁ ଦେଖାଯାଉଛି, ଭିକେ ପାଣ୍ଡିଆନଙ୍କର ପ୍ରମୋସନ କରିବା। ତେଣୁ ଏଠି ଭିକେ ପାଣ୍ଡିଆନଙ୍କ ପ୍ରମୋସନ ପଛରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଆ ପଛରେ କାହାର ଉଦ୍ଦେଶ୍ୟ ଥିଲା, କାମି ଆଙ୍କୁ କି ଡାକିଥିଲା କାମିଆ ଜାନିକୁ, ଏସବୁର ତଦନ୍ତ ହେବା ଦରକାର।